निश्चित भाव निवेदिता देखूँ जितेबाला रही जी झरापुल से बस रू जो रही थे जोटे आम रही बाणीबिहार जो बस रू ओ पड़ते सहित पुरुष बंधु जी रही राकेश सहित चली चली रूपाली छक पर्यटन आसते और जो लिंगराज स्टेशन पाखे जो रही है रेस्टोरेंट आप देखुले रेस्टोरेंट पाखक जहाँ पाखे सूचना अच्छी पखापाखी बारटा कोड़े समय से आसते सहित गोटे पाँच अर्थात पैंतीस मिनट ये काटी रेस्टोरेंट आप देखिपे रेस्टोरेंट परिसर से मैं आसते और कैमरा पर्सन को अनुरोध करी बर्तमान देखे ये जो दृश्य ये जो देखिपे जो टेबल चेयर गुड़े पड़ी ये स्थान को सी आसते जहाँ कहते कौन खाई से बिरीयी अर्डर जहाँ करते आमको सूचना मिली सहित राकेश जी पुरुष बंधु रही सी बिरीयी खाई जी झराफुल से प्रथम किसी खाला जेहेतु शरीर से असुस्थता अनुभव करते सी किसी खाई नए गोटे सैड को जाकि बसी रही थे किसी समय ये काटापर एठू जाते कि सूचना मिलूँ जो पुरुष बंधु जो स्टेटमेंट देते गिरफ्तार जो फूड पॉइजन जो मृत्यु होती सी मारी ना तेज कहते तेज निर्भर प्रश्न उठू जदि सी भी खाई किसी तेज ये आसिकी से जो बिरीयी जहाँ अर्डर करते उभय जे पुरुष बंधु रही राकेश कथी से रेस्टोरेंट उभय बिरीयी खाई तेबे जदि फूड पॉइजन होताई पारे एक कह तेबे प्रकृत में जदि दीज जाक उभय खाई सेठारे बिरीयी तेब कहीं झराफुल फूड पॉइजनिंग है राकेश कहीं एक प्रश्न आसुची सुशांत निया गोटे सब बड़ प्रश्न कहीं उभय खाई जहाँ आम पाखे सूचना मिलूँ जे राकेश जी रही थे पुरुष बंधु से संपूर्ण खाई कितु जे झराफुल रही से बहुत कम खाई खाला जेहेतु से शरीर में किसी असुस्थता अनुभव करूँ से खाई नए जोटा आप दृश्य देखते जो रेस्टोरेंट जो रही चेयर आप देखिपे सभा कौन जो स्थानी रही कौन स्थान को जाए बसी पड़ते सहित जो स्थान आज जहाँ खाइबा अर्डर करते सी खाई नए निर्भर आप कथ कहले नि प्रश्न उठू जदि उभय आसी खाई जनकर किपरी पयजन है पयजन फल मृत्यु घटला कि स्थान को आसी बारटा कोड़े समय रात आसी गोटे पाँच पर्यंत उभय ये पखापाखी पैंतीस मिनट समय काटी ये बसी अर्डर देते कि आसी अर्डर पहुँची ये रही झराफुल से किसी खाई से शरीर में असुस्थता अनुभव करूँ से आउ किसी खाई नए गोटे कड़े बसते कि पुरुष बंधु जे रही राकेश से सबकि खाई पैंतीस मिनट समय पर उभय एठ कड़े जाते जहाँकि जो ओए रूम को सूचना मिली जाइए ओए रूम से रात कटी तेरे सुशांत से जो आप जो रेस्टोरेंट निकट में अच्छा पूरा ताजा चित्र आम दर्शक मान को देखा चाहूँ किभली भाव से जाते क्यों बसी कौन कौन सब खाइबा खाई कहते बिरीयी खाई पखापाखि पैंतीस मिनिट से मैंने बिरीयी खाई जेहेतु दुईज मिसिक खाई तेज कहीं राकेश कौन सी असुविधा हलानी कहीं झराफुल स्थित है तेज अनेक कथ आसुची रेस्टोरेंट खोला अच्छी तेज प्रतिक्रिया शुणा को चाहिए जदि भी बंद अच्छी ताजा चित्र देखा क्योंठे से बसी कौन कौन खाई केवल बिरीयी खाई ना या सहित अलग किसी खाई प्रकृत में से रेस्टोरेंट जहाँ खाद्य प्रस्तुति प्रणाली कि रही है कहीं फूड पॉइजनिंग होता है तेज निम्नमान खाद्य प्रस्तुत कर पारे एक चित्र सामना को आसवर आवश्यकता रही सुशांत तेज सुशांत ताजा चित्र देखा चाहिए निवेदिता बर्तमान देखा चाहिए जो लिंगराज स्टेशन रही लिंगराज भुवनेश्वर लिंगराज स्टेशन निकट में ये रेस्टोरेंट टी अच्छी रेस्टोरेंट को आसी कैमेरा पर्सन को अनुरोध करी देखे सीधा साल दृश्य बर्तमान तो देखिपे रेस्टोरेंट टी बंद अच्छी किंतु से जो पखापाखि राति बारटा पचीस समय से एटिकु आसीथिले एवं आसिला परे एटि पखापाखि पैंतीस मिनट समय काटिथिले भुवनेश्वर आपण जदि जाइबे लिंगराज स्टेशन रही लिंगराज स्टेशन निकट रे होटल टी अच्छी क्षमा करिवे रेस्टोरेंट टी अच्छी ए रेस्टोरेंट को सेमाने पखापाखि बारटा पचीस समय आसीथिले पचीस समय आसिकी ए जो किछि समय पूर्व आपण को देखौथुलु जो टेबल चेयर पड़ी से टेबल चेयर सेमाने बसीथिले एवं ता सहित खाइबा मध्ये अर्डर देथिले सूचना मिलूँ खाइबा अर्डर देवार किसी समय पर पाखे खाइबा पहुँची और जे राकेश जी रही पुरुष बंधु से खाई कितु जितेबाला मैंने झराफुल किसी खाई शरीर में से असुस्थता अनुभव करते असुस्थता अनुभव करापे से आई खाई नए जो सैड टी रही जो चेयर टी आपको देखा थी सैड चेयर से बसी से
ବାନ୍ତି କରିଥିଲେ। ତାପରେ ତାଙ୍କର ଯେ ପୁରୁଷ ବନ୍ଧୁ ରାକେଶ, ସେ ତାଙ୍କର ଜଣେ ସାଙ୍ଗକୁ ମଧ୍ୟ ଯାହାକି ସୂଚନା ମିଳୁଛି ସେ ସେଠୁ ଫୋନ୍ କରିଥିଲେ। ତା ସହିତ ସମସ୍ତେ ମିଶି ମଧ୍ୟ ତାଙ୍କୁ ଯେଉଁ ହୋଟେଲ ଯେଉଁ ରହିଛି ଓଏ ହୋଟେଲକୁ ସେଠି ମଧ୍ୟ ନେଇଯାଇଥିଲେ। ଏବଂ ତାପରେ ଯେଉଁ ଘଟଣାଟି ଘଟିଥିଲା ତାଙ୍କର ରହସ୍ୟଜନକ ଭାବେ ଯେଉଁ ମୃତ୍ୟୁ ହୋଇଛି, ଏବଂ ତାପରେ ତାଙ୍କ ପୁରୁଷ ବନ୍ଧୁ ଯେତେବେଳେ ଏୟାରଫିଲ୍ଡ ଥାନାରେ ସରେଣ୍ଡର କରିଛନ୍ତି, ଏବଂ ସିଏ ଯାହା ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟରେ ଯେ କହିଛନ୍ତି ଯେ ସିଏ ତାଙ୍କୁ ମାରିନାହାନ୍ତି, କିନ୍ତୁ ଫୁଡ଼ ପଏଜନିଂ ଯୋଗୁଁ ତାଙ୍କର ଯେଉଁ ମୃତ୍ୟୁ ହୋଇଛି ସେ କଥାଟି ମଧ୍ୟ କହିଛନ୍ତି। ଆପଣ ଯେଉଁ ପୂର୍ବରୁ ଯେଉଁ କଥାଟି କହୁଥିଲେ, ଯଦି ଉଭୟ ଖାଇଲେ କିନ୍ତୁ ଜଣଙ୍କର କେଉଁଭଳି ଫୁଡ଼ ପଏଜନିଂରେ ମୃତ୍ୟୁ ହେଲା, ସେଇଟା ମଧ୍ୟ ନିହାତି ଗୋଟେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତା ସହିତ ଆପଣଙ୍କୁ ମୁଁ ତାଜା ଦୃଶ୍ୟ ଦେଖାଇବାକୁ ଚାହୁଁଛି ଭୁବନେଶ୍ୱରର ଯେଉଁ ରହିଛି ଲିଙ୍ଗରାଜ ଷ୍ଟେସନ ପାଖରେ ଏଇ ଯେଉଁ ରହିଛି ମାନେ ଯେଉଁ ରେଷ୍ଟୁରାଣ୍ଟଟି ରହିଛି, ଏଇଠି ମଧ୍ୟ ସେମାନେ ଆସି ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ଏହି ସ୍ଥାନରେ ହିଁ ଖାଇଥିଲେ। ଏବଂ ଏହି ସ୍ଥାନରେ ଖାଇବା ପରେ କହିବାକୁ ଗଲେ କିଛି ସମୟ ପରେ ସେ ଅସୁସ୍ଥତା ଅନୁଭବ କରିବାରୁ ଝରାଫଲ ଆଉ କିଛି ଖାଇନଥିଲେ, ଏବଂ ତାଙ୍କ ପରେ ଗୋଟେ ସାଇଡ଼ରେ ବସି ପଡ଼ିଲା ପରେ ତାଙ୍କର ବାନ୍ତି ହୋଇଥିଲା। ଏବଂ ତାପରେ ତାଙ୍କୁ ମଧ୍ୟ ଏଠୁ ମାନେ ତାଙ୍କ ଯେଉଁ ପୁରୁଷ ବନ୍ଧୁ ଆଉ ଜଣେ ବନ୍ଧୁଙ୍କ ସହାୟତାରେ ମଧ୍ୟ ନେଇଯାଇଛନ୍ତି, କିନ୍ତୁ ରାକେଶ ସିନା ଗିରଫ ହୋଇଛନ୍ତି। କିନ୍ତୁ ତାଙ୍କର ଅନ୍ୟ ଜଣେ ଯିଏ ବନ୍ଧୁ ରହିଛନ୍ତି ସିଏ ବର୍ତ୍ତମାନ ସୁଦ୍ଧା ପୋଲିସ ହାତକୁ ଆସିନାହାନ୍ତି, ଏବଂ ସିଏ ମଧ୍ୟ ଆସିଲେ ଏଇ ଯେଉଁ ଘଟଣାରେ ଆହୁରି ଯାହା ସବୁ ରହିଛି ସତ୍ୟ ସିଏ ମଧ୍ୟ ପଦାକୁ ଆସିବ ଏବଂ ତଦନ୍ତରେ ଆହୁରି ମଧ୍ୟ ସହାୟକ ହେବ। ନିବେଦିତ ନିହାତି ସୁଶାନ୍ତ, ଆମେ ସେଇ ଯେଉଁ ରେଷ୍ଟୁରାଣ୍ଟଟି ରହିଛି ତା ସିସିଟିଭି ଫୁଟେଜ୍ର ସିସିଟିଭି ମଧ୍ୟ ଦେଖିବାକୁ ଚାହିଁବୁ, ସେଠାରେ ସିସିଟିଭି ଥିଲା କି ନାହିଁ, କାହିଁକିନା ଯେହେତୁ ସିସିଟିଭି ଚିତ୍ର ସାମ୍ନାକୁ ଆସୁଛି ନିହାତି ଭାବରେ ସେଠାରେ ସିସିଟିଭି ମଧ୍ୟ ରହିଛି। ତେବେ ସୁଶାନ୍ତ, ସେଇ ଚିତ୍ର ଆପଣ ଆମକୁ ଦେଖାନ୍ତୁ, କେଉଁ ଜାଗାରେ ସେମାନେ ବସିକି ଖାଉଥିଲେ ଏବଂ କେତେ ସମୟ, ଆପଣ ଯାହା କହୁଥିଲେ ପାଖାପାଖି 35 ମିନିଟ୍ ଧରି ଉଭୟ ସେଟାକୁ ଯାଇଥିଲେ ଖାଦ୍ୟ ଖାଇଥିଲେ, ଏବଂ ଆପଣ ଏକଥା ମଧ୍ୟ କହୁଥିଲେ କି ବିରିୟାନୀ ଉଭୟ ଖାଇଥିଲେ, କିନ୍ତୁ ଯେହେତୁ ତାଙ୍କ ଅସୁସ୍ଥତା ଅନୁଭବ କଲେ ଜରାପୁଲ, ଯେଉଁଥିପାଇଁ ସେ ଅଧା ଖାଇବା ଖାଇଥିଲେ ଏବଂ ତାପରେ କିଛି ଖାଇନଥିଲେ। ତେବେ ଯଦି ଫୁଡ଼ ପଏଜନିଂର ଆଶଙ୍କା କରାଯାଉଛି ସୁଶାନ୍ତ, ତାହେଲେ କେବଳ ଝରାପୁଲଙ୍କୁ କାହିଁକି ଫୁଡ଼ ପଏଜନିଂ ହେଲା, ସେଠାରେ ତ ଉଭୟ ମିଶିକରି ବିରିୟାନୀ ଖାଇଥିଲେ, ଏଭଳି ଅନେକ ପ୍ରଶ୍ନ ଆସୁଛି ସୁଶାନ୍ତ। ତେବେ ପୁଣି ଥରେ ସେଇ ଚିତ୍ର ଆମେ ଦେଖିବାକୁ ଚାହିଁବୁ, କାହିଁକିନା ଲଗାତାର ଭାବେ ଦର୍ଶକମାନେ ଅପେକ୍ଷା କରିଛନ୍ତି ସେଇ ଚିତ୍ର ଦେଖିବା ପାଇଁ ଯେଉଁଠାରେ କି ସେ ଉଭୟ ଯାଇଥିଲେ ଏବଂ ବିରିୟାନୀ ଖାଇଥିଲେ, କାହିଁକିନା ଅନେକ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସୁଛି, ହୁଏତ ସିସିଟିଭି ହିଁ ପୋଲିସ ପାଇଁ ଆଗାମୀ ତଦନ୍ତରେ ସହାୟକ ହୋଇପାରେ ସୁଶାନ୍ତ, ତେଣୁ ସେଇ ଚିତ୍ର ପୁଣି ଥରେ ଦେଖିବାକୁ ଚାହିଁବୁ ସୁଶାନ୍ତ। ଯେହେତୁ ଏବେ ନିବେଦିତା ମୁଁ ଆପଣଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବି ବର୍ତ୍ତମାନ ହୋଟେଲ ଯେଉଁ ରେଷ୍ଟୁରାଣ୍ଟଟି ରହିଛି, ରେଷ୍ଟୁରାଣ୍ଟ ପରିସରରେ ଆପଣ ଦେଖିବାକୁ ଚାହିଁବି ଯେଉଁ ସିସିଟିଭିଟି ଅଛି, ଏହି ସିସିଟିଭି ଫୁଟେଜ୍ ଯେଉଁଟାକି ବର୍ତ୍ତମାନ ଆମର ହସ୍ତଗତ ହୋଇଛି ଯେଉଁ ସିସିଟିଭି ଫୁଟେଜ୍ରେ ଆପଣ ଦେଖିପାରୁଥିବେ ବାହାରର ଯେଉଁ ହୋଟେଲର ବାହାରର ଯେଉଁ ଦୃଶ୍ୟଟି ଆପଣ ଦେଖୁଥିଲେ, ହୋଟେଲରେ ଜଣେ ଝିଅଟି ବସୁଥିଲେ ମାନେ ଯେଉଁ ଝରାଫୁଲ ଯିଏକି ଗୋଟେ ସ୍କୁଟି ଉପରେ ବସୁଥିବାର ନଜର ଆସୁଥିଲେ, ତେବେ ଏହି ସିସିଟିଭି ଫୁଟେଜ୍ ଆଧାରରେ ବର୍ତ୍ତମାନ ସେହି ସିସିଟିଭି ଫୁଟେଜ୍ଟି ସମସ୍ତଙ୍କର ହସ୍ତଗତ ହୋଇଛି। ତା ସହିତ ଏଇ ଯେଉଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏଇ ଯେଉଁ ସ୍ଥାନଟି ରହିଛି, ଏଇ ସ୍ଥାନ ଯେଉଁଟା ଏହାର ମଧ୍ୟ ଆପଣ ଦେଖୁଥିବେ ଏହାର ମଧ୍ୟ ସିସିଟିଭି ଫୁଟେଜ୍ ଆମର ହସ୍ତଗତ ହୋଇଛି। ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ଏ ସ୍ଥାନରେ ମଧ୍ୟ ଯେଉଁ ସିସିଟିଭିଟି ଲାଗିଛି ତାର ମଧ୍ୟ ଗୋଟେ ସିସିଟିଭି ଫୁଟେଜ୍ ମାନେ ହସ୍ତଗତ ହୋଇଛି। ତେବେ ଏଇ ଯେଉଁ ରହିଛି ଏଇ ସ୍ଥାନରେ ଦେଖିପାରୁଥିବେ ପାଖାପାଖି 6 କିମ୍ବା 7 ଚେୟାର ପଡ଼ିଛି। ଏଇ ଯେଉଁ ରହିଛି ପ୍ରଥମ ଯେଉଁ ସ୍ଥାନଟି ରହିଛି ଏଇ ସ୍ଥାନରେ ଆସିକି ସେମାନେ ଖାଇବା ଅର୍ଡ଼ର କରିଥିଲେ ଉଭୟ ବିରିୟାନୀ, ଯାହାକୁ ସୂଚନା ମିଳିଛି 12:25 ସମୟରେ ସେମାନେ ଆସି ଏଠି ପହଞ୍ଚିଥିଲେ ଏବଂ ବିରିୟାନୀ ଅର୍ଡ଼ର କରିଥିଲେ। ତାଙ୍କ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସିଏ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଖାଇଥିଲେ, କିନ୍ତୁ ତାଙ୍କୁ ଯିଏ ରହିଛନ୍ତି ଝରାଫୁଲ ସେ ଖାଇବାରେ ମାନେ ଖାଉ କିଛି ଅସୁସ୍ଥତା ଅନୁଭବ କରିଥିଲେ। ତାପରେ ଏଇ ଯେଉଁ କ'ଣ ସ୍ଥାନଟି ଆପଣ ଦେଖିପାରୁଛନ୍ତି ଏହି ସ୍ଥାନକୁ ଆସିକି ବସି ପଡ଼ିଥିଲେ, ଏହି ସ୍ଥାନରୁ ବସିବା କିଛି ସମୟ ପରେ ମଧ୍ୟ ସେ ଯେଉଁ କହିବାକୁ ଗଲେ ସେ ବାନ୍ତି କରିଥିଲେ ଏବଂ ତାପରେ ସେ ତାଙ୍କ ଶରୀରରେ ଅସୁସ୍ଥତା ଅନୁଭବ କରିଥିଲେ। ତାପରେ ଯିଏ ରହିଥିଲେ ତାଙ୍କର ଯେ ପୁରୁଷ ବନ୍ଧୁ ସେ ତାଙ୍କର ଆଉ ଜଣେ ବନ୍ଧୁକୁ ଡାକିଥିଲେ ଏବଂ ସମସ୍ତେ ମିଶି ତାଙ୍କୁ ଏହି ସ୍ଥାନରୁ ନେଇଯାଇଥିଲେ। ଏବଂ ତାପରେ ଯେଉଁ ଘଟଣାଟି ଘଟିଥିଲା ଯେଉଁକି ସେ ଓୟ ରୁମ୍କୁ ମଧ୍ୟ ନେଇଯାଇଥିଲେ, ଏବଂ ତାପରେ ଯେଉଁ ଘଟଣାଟି ଘଟିଥିଲା ତାଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ଯେଉଁଟା ହୋଇଛି, ତା ସହିତ ତାଙ୍କ ପୁରୁଷ ବନ୍ଧୁ ବର୍ତ୍ତମାନ ସୁଦ୍ଧା ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସ ଆଗରେ ଯେ ତାଙ୍କୁ ସେ ମାରିନାହାନ୍ତି ଏବଂ ଫୁଡ଼ ପଏଜନିଂ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ତେବେ ଆପଣ ଯେଉଁ ଘଟଣାଟି କହୁଛନ୍ତି ନିହାତି ଭାବେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଉଭୟ ଆସିଥିଲେ ଏବଂ ଉଭୟ ଏହି ସ୍ଥାନରେ ଖାଇଥିଲେ ତେବେ ଜଣଙ୍କର କେମିତି ଫୁଡ଼ ପଏଜନିଂ ହେଲା ଏବଂ ଜଣଙ୍କର କେଉଁଭଳି ମୃତ୍ୟୁ ହେଲା ଏବଂ ଆଉ ଜଣଙ୍କର କିଛି କ'ଣ ପାଇଁ ହେଲାନି, ଏଇଟା ମଧ୍ୟ ଗୋଟେ ନିହାତି ଏକ ପ୍ରକାର ରହସ୍ୟ ହୋଇକି ରହିଛି ଏବଂ ଏହା ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ନିବେଦିତା।